Welcome friends, ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ଆଜି ଆମେମାନେ ସୂର୍ଯ୍ୟଙ୍କ ସହ ଅସ୍ତ, ଅର୍ଥାତ୍ ସୂର୍ଯ୍ୟଙ୍କ ସହ ଯେଉଁ ଗ୍ରହମାନେ ଅସ୍ତ ହୋଇଥାନ୍ତି, ତା ସେମାନେ କିପରି ରିଜଲ୍ଟ ଦେଇଥାନ୍ତି, ଇତ୍ୟାଦି ଇତ୍ୟାଦି ଏସବୁ କିଛି ଜାଣିବା। ଆପଣଙ୍କର ମନରେ ଅସ୍ତ ବିଷୟରେ ଉଠୁଥିବା ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆଜି ପାଇବେ। ତ ଆଜିର ଟପିକର ନାଁ ହେଲା ସୂର୍ଯ୍ୟଙ୍କ ସହ ଗ୍ରହଙ୍କର ଅସ୍ତ ଅବସ୍ଥା। ଦେଖନ୍ତୁ, ଅନେକ ଲୋକ କହନ୍ତି କି ମୋର ତ ଏଇ ଗ୍ରହ ଭଲ କାରକ ଅଛନ୍ତି ତଥା ଭଲ ସ୍ଥାନରେ ବସିଛନ୍ତି ଏବଂ ତାଙ୍କର ଡିଗ୍ରୀ ମଧ୍ୟ ବହୁତ ବଢ଼ିଆ, କିନ୍ତୁ ସେଇ ଦଶାନ୍ତର ଦଶାରେ ମୁଁ କିଛି ରିଜଲ୍ଟ ପାଇନାହିଁ। ଏମିତି ଅନେକ ଲୋକ କହନ୍ତି, କିନ୍ତୁ ତାର କାରଣ କ'ଣ? ଦେଖନ୍ତୁ, ସେ ଧ୍ୟାନ ଦିଅନ୍ତି ନାହିଁ କି ସେ ଗ୍ରହ ଅସ୍ତ ହୋଇଯାଇଛନ୍ତି। ଯଦି ଗ୍ରହ ଅସ୍ତ ହୋଇଯାଇଛନ୍ତି ରବିଙ୍କ ସହ, ତ ସେ ତାଙ୍କର ଡିଗ୍ରୀ ସେ କାରକ ହୋଇଥିଲେ ମଧ୍ୟ, ତାଙ୍କର ଡିଗ୍ରୀ 100% ଭଲ ଥିଲେ ମଧ୍ୟ ସେ ତାଙ୍କ ଦଶାନ୍ତର ଦଶାରେ କିଛି ରିଜଲ୍ଟ ଦେଇପାରିବେ ନାହିଁ, କାରଣ ସେ ତ ରବିଙ୍କ ସହ ଅସ୍ତ ହୋଇଗଲେ। ଅସ୍ତ କ'ଣ? ଯଦି ଗ୍ରହମାନେ ରବିଙ୍କ ଅତି ନିକଟକୁ ଆସିଯାଆନ୍ତି, ତ ସେ ରବି ଗ୍ରହଙ୍କୁ ଅସ୍ତ କରିଦିଅନ୍ତି। ତ ଆମେ ଜାଣିବେ କେଉଁ ଗ୍ରହ କେତେ ଡିଗ୍ରୀ ପର୍ଯ୍ୟନ୍ତ ରବିଙ୍କ ନିକଟକୁ ଆସିଲେ, କେଉଁ ଗ୍ରହ କେତେ ଡିଗ୍ରୀ ପର୍ଯ୍ୟନ୍ତ ରବିଙ୍କ ନିକଟକୁ ଆସିଲେ ଅସ୍ତ ହୋଇଯାଆନ୍ତି। ଦେଖନ୍ତୁ, ପ୍ରଥମରେ ତ ରାହୁ ଏବଂ କେତୁ, ଏଇ ଦୁଇଟି ଗ୍ରହ ଛାୟା ଗ୍ରହ। ଏଇ ଦୁଇଟି ଗ୍ରହ ଛାୟା ଗ୍ରହ ହୋଇଥିବାରୁ ରବି ଏମାନଙ୍କୁ, ସୂର୍ଯ୍ୟ ଏମାନଙ୍କୁ ଅସ୍ତ କରିପାରନ୍ତି ନାହିଁ, ଏମାନେ ଅସ୍ତ ହୁଅନ୍ତି ନାହିଁ। ତଥା ଏହି ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ଏହି ଛଅଟି ଗ୍ରହ ରବିଙ୍କ ଅତି ନିକଟକୁ ଆସିଲେ ଅସ୍ତ ହୋଇଯାଆନ୍ତି। ତ କେଉଁ ଗ୍ରହ କେତେ ଡିଗ୍ରୀ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କ ନିକଟକୁ ଆସିଲେ ଅସ୍ତ ହୋଇଯାଆନ୍ତି, ତାହା ଆମେ ଆଜି ଜାଣିବା। ଚନ୍ଦ୍ର ରବିଙ୍କର 12 ଡିଗ୍ରୀ ପର୍ଯ୍ୟନ୍ତ ରବିଙ୍କ ନିକଟକୁ ଆସିଲେ ସେ ରବି ତାଙ୍କୁ ଅସ୍ତ କରିଦିଅନ୍ତି। ଯଦି ଚନ୍ଦ୍ର ଗ୍ରହ ରବିଙ୍କ 12 ଡିଗ୍ରୀ, ରବିଙ୍କ ଡିଗ୍ରୀର 12 ଡିଗ୍ରୀ ପର୍ଯ୍ୟନ୍ତ ନିକଟକୁ ଆସିଗଲେ, ତ ସେ ଅସ୍ତ ହୋଇଗଲେ, ରବି ତାଙ୍କୁ ଅସ୍ତ କରିଦେଲେ। ସେହିପରି ମଙ୍ଗଳ ଗ୍ରହ 17 ଡିଗ୍ରୀ, ଯଦି ରବିଙ୍କ 17 ଡିଗ୍ରୀ ପର୍ଯ୍ୟନ୍ତ ନିକଟକୁ ଆସିଗଲେ, ମଙ୍ଗଳ ଗ୍ରହକୁ ରବି ଅସ୍ତ କରିଦିଅନ୍ତି, ସୂର୍ଯ୍ୟ ଅସ୍ତ କରିଦିଅନ୍ତି। ସେହିପରି ବୁଧ ଗ୍ରହ ରବିଙ୍କ, ସୂର୍ଯ୍ୟଙ୍କର 13 ଡିଗ୍ରୀ ପର୍ଯ୍ୟନ୍ତ ନିକଟକୁ ଆସିଲେ ସେ ଅସ୍ତ ହୋଇଯାଆନ୍ତି, ରବି ବା ସୂର୍ଯ୍ୟ ଅସ୍ତ କରିଦିଅନ୍ତି ତାଙ୍କୁ। ସେହିପରି ବୃହସ୍ପତି ଗ୍ରହ 11 ଡିଗ୍ରୀ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କ ନିକଟକୁ ଆସିଲେ ଅସ୍ତ ହୋଇଯାଆନ୍ତି। ସେହିପରି ଶୁକ୍ର ଗ୍ରହ 9 ଡିଗ୍ରୀ ପର୍ଯ୍ୟନ୍ତ ଯଦି ସୂର୍ଯ୍ୟଙ୍କ ନିକଟକୁ ଆସିଲେ ସୂର୍ଯ୍ୟ ତାଙ୍କୁ ଅସ୍ତ କରିଦିଅନ୍ତି ଏବଂ ଶନି ଗ୍ରହ ତାହା 15 ଡିଗ୍ରୀ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କ ନିକଟକୁ ଆସିଲେ ସୂର୍ଯ୍ୟ ତାଙ୍କୁ ଅସ୍ତ କରିଦିଅନ୍ତି। ତ ଅସ୍ତ କ'ଣ? ଯଦି ଗ୍ରହ ଅସ୍ତ ହେଉଛନ୍ତି, ଯଦି ଗ୍ରହ ଅସ୍ତ ହେଉଛନ୍ତି, ତ ସେ ତାଙ୍କ ଦଶାନ୍ତର ଦଶାରେ ରିଜଲ୍ଟ ହିଁ ଦେଇପାରିବେ ନାହିଁ। ଏହା ମାନେ ଜାଣିବି, ଯଦି ଗ୍ରହ ଅସ୍ତ ହୋଇଯାଆନ୍ତି, ତ ସେ ତାଙ୍କ ଡିଗ୍ରୀ ଭଲ ଥିଲେ ମଧ୍ୟ ତାଙ୍କ ଦଶାନ୍ତର ଦଶାରେ ସେ ରିଜଲ୍ଟ ହିଁ ଦେଇପାରିବେ ନାହିଁ। ତାପରେ ଆମେ ଜାଣିବା କିପରି ଅସ୍ତ ହେଉନାହିଁ, କିପରି ଅସ୍ତ ହୁଅନ୍ତି। ରବି କୁଣ୍ଡଲୀରେ ୟୋଗକାରକ ଥାଆନ୍ତୁ ନା ମାରକ ଥାଆନ୍ତୁ, ଯଦି ତାଙ୍କ ନିକଟକୁ ଏଇ ଗ୍ରହମାନେ ଏତେ ଡିଗ୍ରୀ ପର୍ଯ୍ୟନ୍ତ ନିକଟକୁ ଆସିଲେ, ତ ସେ ଅସ୍ତ କରିଦେବେ ଏଇ ଗ୍ରହମାନଙ୍କୁ। ଯଦି ଭଲ ଗ୍ରହ ଅସ୍ତ ହୋଇଗଲେ, ତ ତାଙ୍କ ଦଶାନ୍ତର ଦଶାରେ ଭଲ ରିଜଲ୍ଟ ଦେଇପାରିବେ ନାହିଁ। କିନ୍ତୁ ଯଦି ମାରକ ଗ୍ରହ, ଯଦି ନୀଚ ଗ୍ରହ ଅସ୍ତ ହୋଇଗଲେ, ତ ଆପଣଙ୍କ ପାଇଁ ବହୁତ ବଢ଼ିଆ, କାରଣ ସେ ଖରାପ ରିଜଲ୍ଟ ହିଁ ଦେଇପାରିବେ ନାହିଁ। ତ ଆମେ ଜାଣିବା ଅସ୍ତ ବିଷୟରେ ଆହୁରି ଅଧିକ କିଛି। ଏକ୍ଜାମ୍ପଲ ନେବା, ଯଦି ରବି ଏଠାରେ ବସିଛନ୍ତି ଏବଂ ତାଙ୍କ ସହ ରବିଙ୍କର ଏଠାରେ ଡିଗ୍ରୀ ଅଛି 7 ଡିଗ୍ରୀ ଏବଂ ଚନ୍ଦ୍ର ଯଦି ବସିଛନ୍ତି ଏ ଗ୍ରହରେ, ତାଙ୍କ ଡିଗ୍ରୀ ଯଦି 14 ଡିଗ୍ରୀ ଅଛି, ତ ଏଠାରେ କ'ଣ ହେବ? ଚନ୍ଦ୍ର କେତେ ଡିଗ୍ରୀ ପର୍ଯ୍ୟନ୍ତ? 14 ମାଇନସ୍ 7 is equal to 7। ତ ଚନ୍ଦ୍ର 7 ଡିଗ୍ରୀ ଅତି ନିକଟକୁ ପଳେଇ ଆସିଲେ, ତ ଏଠାରେ ଚନ୍ଦ୍ର ଅସ୍ତ ହୋଇଯିବେ, ରବି ଚନ୍ଦ୍ରଙ୍କୁ ଅସ୍ତ କରିଦେବେ। ଠିକ୍ ସେହିପରି ଯଦି ବୁଧ ଏଠାରେ ବସିଛନ୍ତି, କିନ୍ତୁ ତାଙ୍କ ଡିଗ୍ରୀ ଅଛି 25, ତ କିପରି ଅସ୍ତ ହେବେ କି ନାହିଁ? ବୁଧଙ୍କର ଡିଗ୍ରୀ 25 ମାଇନସ୍ 7, 25 ମାଇନସ୍ 7 is equal to 18। ତ ବୁଧ ଏଠାରେ 18 ଡିଗ୍ରୀ ପର୍ଯ୍ୟନ୍ତ ରବିଙ୍କ ନିକଟକୁ ଆସିଲେ। ଯଦି 18, 13ରୁ ଏଠାରେ ଅଧିକ ହେଲେ, 13ରୁ ଅଧିକ ଦୂରରେ ରହିଗଲେ, ଯଦି 13 ଡିଗ୍ରୀ ପର୍ଯ୍ୟନ୍ତ ନିକଟକୁ ଆସିଲେ ଅସ୍ତ ହୋଇଥାନ୍ତି, କିନ୍ତୁ ଏଠାରେ 18ରେ ରହିଗଲେ, ତାଙ୍କ ଡିଗ୍ରୀ 18, ତେଣୁ ଏଠାରେ ବୁଧ ଅସ୍ତ ହେବେ ନାହିଁ। ଦେଖନ୍ତୁ, ଏଠାରେ ଯଦି ଏଠାରେ ରବି ଅଛନ୍ତି 7 ଡିଗ୍ରୀରେ, ପ୍ରତ୍ୟେକ ଗ୍ରହ ଗୋଟିଏ ଗୋଟିଏ ଘରରେ 30 ଡିଗ୍ରୀ ପର୍ଯ୍ୟନ୍ତ ଚାଲିଥାନ୍ତି। ଏଠାରେ ରବି 7 ଡିଗ୍ରୀ ପର୍ଯ୍ୟନ୍ତ ଚାଲିଲେଣି, ଅର୍ଥାତ୍ ଆହୁରି 23, ଆହୁରି 23 ଡିଗ୍ରୀ ପର୍ଯ୍ୟନ୍ତ ଏଠାରେ ରହିବେ, ତାପରେ ଆଉ ଅନ୍ୟ ଘରକୁ ଆଗକୁ ବଢ଼ି ଚାଲିବେ। ଏଇ ଘରରୁ ଏ ଘର, ଏ ଘରରୁ ଏ ଘର, ଏ ଘରରୁ ଏ ଘର, ଏହିପରି ଗ୍ରହମାନେ ଘୁରି ବୁଲୁଥାନ୍ତି। କିନ୍ତୁ ରାହୁ କେତୁ ସଦା ସର୍ବଦା ତା ଆମେ ଆଗକୁ ଆଗକୁ ବଢ଼ି ଚାଲିବା ଏବଂ ପ୍ରତ୍ୟେକ ଗ୍ରହ ପ୍ରତ୍ୟେକ ଘରରେ 30 ଡିଗ୍ରୀ ପର୍ଯ୍ୟନ୍ତ ଘୁରନ୍ତି, 30 ଡିଗ୍ରୀ ପର୍ଯ୍ୟନ୍ତ ରହନ୍ତି ଏବଂ 30 ଇଣ୍ଟୁ 12 is equal to 360, ଅର୍ଥାତ୍ ପ୍ରତ୍ୟେକ ଗ୍ରହ 360 ଡିଗ୍ରୀ ଘୁରନ୍ତି ଗୋଟିଏ କୁଣ୍ଡଳୀ, 360 ଡିଗ୍ରୀ ପର୍ଯ୍ୟନ୍ତ, 360ରେ ଗୋଟିଏ ରାଉଣ୍ଡ। ତ ଏଠାରେ 30 ଡିଗ୍ରୀ ରହିବେ, ପୁଣି ଏଠାରେ 30 ଡିଗ୍ରୀ ରହିବେ, ଏଠାରେ ପ୍ରତ୍ୟେକ ଘରରେ 30 ଡିଗ୍ରୀ ପର୍ଯ୍ୟନ୍ତ ରହିବେ। ତ ଏଠାରେ 7 ଡିଗ୍ରୀ ପର୍ଯ୍ୟନ୍ତ ରହି ସାରିଲେଣି, ଆଉ କେତେ ଡିଗ୍ରୀ ପର୍ଯ୍ୟନ୍ତ ରହିବେ? 30 ମାଇନସ୍ 7 is equal to 23, ଆହୁରି 23 ଡିଗ୍ରୀ ପର୍ଯ୍ୟନ୍ତ ରହିବେ, ତାପରେ ଅନ୍ୟ ଆଗକୁ ବଢ଼ି ଚାଲିବେ। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଯଦି ଶୁକ୍ର ଏଠାରେ ବସିଛନ୍ତି କିନ୍ତୁ ତାଙ୍କ ଡିଗ୍ରୀ 29 ଡିଗ୍ରୀ, ଏହା ହୁଏନି କି ରବିଙ୍କର ସହ ବସିଥିଲେ ହିଁ ଗ୍ରହ ଅସ୍ତ ହୁଅନ୍ତି, ରବିଙ୍କର ଘରେ, ରବିଙ୍କର ନିକଟରେ ଯେଉଁ ଗ୍ରହ ବସିଛନ୍ତି ସେମାନେ ଅସ୍ତ ହୁଅନ୍ତି, ଏହା ନୁହେଁ। ଏଠାରେ ଦେଖନ୍ତୁ, ବୁଧ ବସିଛନ୍ତି କିନ୍ତୁ ଅସ୍ତ ହୋଇନାହିଁ। ଏଠାରେ ମଧ୍ୟ ଦେଖିବା ଆଗକୁ, ଶୁକ୍ର ଏଠାରେ ବସିଛନ୍ତି 29 ଡିଗ୍ରୀ, ଅର୍ଥାତ୍ ଆଉ ଗୋଟିଏ ଡିଗ୍ରୀ ଅଛି 30 ଡିଗ୍ରୀ ଏଇ ଘର ପୂର୍ଣ୍ଣ ହେବା ପାଇଁ। ତ ଆଉ 1 ଡିଗ୍ରୀ, ତାପରେ ଆଗକୁ ଯିବେ ଅନ୍ୟ ଘରକୁ। ଏଠାରେ ରବି 7 ଡିଗ୍ରୀ ପର୍ଯ୍ୟନ୍ତ ଗତି କଲେଣି, ତ 7 ଡିଗ୍ରୀ ପ୍ଲସ୍ ଏଠାରେ ଶୁକ୍ର 1 ଡିଗ୍ରୀ ପର୍ଯ୍ୟନ୍ତ ଆଉ ରହିବେ, ପ୍ଲସ୍ 1, ଅର୍ଥାତ୍ 8। ତ ରବିଙ୍କର 9 ଡିଗ୍ରୀ ପର୍ଯ୍ୟନ୍ତ ନିକଟକୁ ଆସିଲେ ଗ୍ରହ ଅସ୍ତ ହୁଅନ୍ତି, ଶୁକ୍ର ଅସ୍ତ ହୁଅନ୍ତି। ତ ଏଠାରେ 8 ଡିଗ୍ରୀ ପର୍ଯ୍ୟନ୍ତ ନିକଟକୁ ଆସିଲେ ରବିଙ୍କର, ଅନ୍ୟ ଘରରେ ଥିଲେ ମଧ୍ୟ ଏଠାରେ 29 ଆଉ ଗୋଟିଏ 30 ହେବ ଏବଂ ସେ ଏଠାରେ ରବି 7 ଡିଗ୍ରୀ ପର୍ଯ୍ୟନ୍ତ ଅଛନ୍ତି, ଅର୍ଥାତ୍ 7 ପ୍ଲସ୍ 1 is equal to 8। ତ 8 ଡିଗ୍ରୀ ପର୍ଯ୍ୟନ୍ତ ନିକଟକୁ ଆସିଥିବାରୁ ରବିଙ୍କର ଗୋଟିଏ ଗ୍ରହରେ ନେଇଥିଲେ, ଗୋଟିଏ ଗ୍ରହରେ ନଥିଲେ ମଧ୍ୟ, ଦୁଇ ଗ୍ରହ ଗୋଟିଏ ଘରରେ ନଥିଲେ ମଧ୍ୟ ଏଠାରେ ଶୁକ୍ର ଅସ୍ତ ହୋଇଯିବେ। ତାପରେ ଆମେ ଜାଣିବା ଅନ୍ୟ ଏକ ଉଦାହରଣ। ଦେଖନ୍ତୁ, ଯଦି ଏଠାରେ ମଙ୍ଗଳ ବସିଛନ୍ତି 7 ଡିଗ୍ରୀ ପର୍ଯ୍ୟନ୍ତ, ଯଦି ମଙ୍ଗଳଙ୍କର ଡିଗ୍ରୀ 7 ଅଛି, ତ ସେଠାରେ ମଙ୍ଗଳ ଅସ୍ତ ହେବେ କି ନାହିଁ? ଏଠାରେ ରବି 7 ଡିଗ୍ରୀ ପର୍ଯ୍ୟନ୍ତ ଗତି କରିଲେଣି, ଆହୁରି 23 ଡିଗ୍ରୀ ଅଛନ୍ତି ଗତି କରିବାକୁ ଏବଂ ଏଠାରେ 7 ଡିଗ୍ରୀ ମଙ୍ଗଳ ଗଲେଣି। ତ 23 ପ୍ଲସ୍ 7 is equal to 30, ଅର୍ଥାତ୍ 30 ଡିଗ୍ରୀ ଅନ୍ତର, ଅନ୍ତର 30 ଡିଗ୍ରୀ ରହିଗଲା। ତ ମଙ୍ଗଳ, ରବି ଏବଂ ମଙ୍ଗଳଙ୍କର ଅନ୍ତର 17 ଡିଗ୍ରୀ ପର୍ଯ୍ୟନ୍ତ ଭିତରେ ରହିଲେ ସେ ଅସ୍ତ ହୁଅନ୍ତି। ତ ଏଠାରେ 30 ଡିଗ୍ରୀ ଅନ୍ତର ହୋଇଗଲା, ତ ସେ ଅସ୍ତ, ଏଠାରେ ମଙ୍ଗଳ ଅସ୍ତ ହେବେ ନାହିଁ। ଯଦି ଏଠାରେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଶନି ବସିଛନ୍ତି, ଶନିଙ୍କ ଡିଗ୍ରୀ ହେଲା 18 ଏବଂ ଏଠାରେ ରବି ବସିଛନ୍ତି ମଧ୍ୟ, ତାଙ୍କ ଡିଗ୍ରୀ ହେଲା 25। ତ ଏଠାରେ ରବି ଶନିଙ୍କୁ ଅସ୍ତ କରିବେ କି ନାହିଁ, ଚାଲନ୍ତୁ ଦେଖିବା। ଏଠାରେ 25 minus 18 equal to 7, is equal to 7, 25 minus 18 equal to 7। ତ ଏଠାରେ ଶନି ଏବଂ ରବିଙ୍କର ଡିଗ୍ରୀର ଅନ୍ତର ହେଲା 7 ଡିଗ୍ରୀ। ତ ଏଠାରେ ଶନି ରବିଙ୍କର 15 ଡିଗ୍ରୀ ପର୍ଯ୍ୟନ୍ତ ଅନ୍ତର ରହିଲେ ସେ ଅସ୍ତ ହୁଅନ୍ତି। ତ ଏଠାରେ 7 ଡିଗ୍ରୀ ରହିଲା, ଅର୍ଥାତ୍ ଅତି ନିକଟକୁ ଆସିଲେ, ତ ଏଠାରେ ଶନି ହୋଇଯିବେ ଅସ୍ତ, ଶନିଙ୍କୁ ରବି ଅସ୍ତ କରିଦେଲେ। ଯଦି ଏଠାରେ ଶୁକ୍ର ବସିଛନ୍ତି ଏବଂ ତାଙ୍କ ଡିଗ୍ରୀ ଯଦି 15 ଡିଗ୍ରୀ ହୁଏ, ତ ଏଠାରେ ଶୁକ୍ର ଅସ୍ତ ହେବେ କି ନାହିଁ? ଦେଖନ୍ତୁ, ଏଠାରେ ଶୁକ୍ର 15 ଡିଗ୍ରୀ ପର୍ଯ୍ୟନ୍ତ ଚାଲିଲେଣି, ଗଲେଣି ଏବଂ ଆହୁରି 15 ଡିଗ୍ରୀ, 30 ମାଇନସ୍ 15 ଇକୁଆଲ୍ ଟୁ 15, ଆହୁରି 15 ଡିଗ୍ରୀ ଗତି କରି ସାରିଲା ପରେ ଆଗକୁ ଅନ୍ୟ ଘରକୁ ଯିବି। ତ 15 ଡିଗ୍ରୀ ପ୍ଲସ୍ ଏଠାରେ ରବି 25 ଡିଗ୍ରୀ ଗତି କରିଲେଣି। ତ 15 ପ୍ଲସ୍ 25 ଇକୁଆଲ୍ ଟୁ 40। ତ ଏଠାରେ ତାଙ୍କ ଅନ୍ତର 9 ଡିଗ୍ରୀ ପର୍ଯ୍ୟନ୍ତ ହେଲେ ସେ ଅସ୍ତ ହୁଅନ୍ତି। ତ ଏଠାରେ ଅଧିକ ଅନ୍ତର ହୋଇଗଲା, ତ ସେ ଏଠାରେ ଶୁକ୍ର ଅସ୍ତ ହେବେ ନାହିଁ। ଅନ୍ୟ ଏକ ଏକ୍ଜାମ୍ପଲ୍ ନେବା। ଆଉ ଗୋଟିଏ ଏକ୍ଜାମ୍ପଲ୍ ଆପଣଙ୍କ ମାନଙ୍କ ପାଇଁ ଅଧିକ ବୁଝାଉଛି। ଯଦି ଏଠାରେ ରବି ବସିଛନ୍ତି, କିନ୍ତୁ ତାଙ୍କ ଡିଗ୍ରୀ ଅଛି 20 ଏବଂ ଏଠାରେ ବୃହସ୍ପତି ବସିଛନ୍ତି, ତାଙ୍କ ଡିଗ୍ରୀ ଅଛି 29। ତ ଏଠାରେ ରବି 20 ଡିଗ୍ରୀ ପର୍ଯ୍ୟନ୍ତ ଆସି ସାରିଲେଣି। ଆହୁରି 1 ଡିଗ୍ରୀ ହେଲେ, ଆହୁରି 10 ଡିଗ୍ରୀ ହେଲେ ଆଗକୁ ଆସିବେ ଏବଂ ଏଠାରେ ବୃହସ୍ପତି 29 ଡିଗ୍ରୀ ପର୍ଯ୍ୟନ୍ତ ଏହିପରି ଭାବରେ ଚାଲନ୍ତି ନା। ତ ଏଠାରେ 29 ଡିଗ୍ରୀ ପର୍ଯ୍ୟନ୍ତ ଚାଲିଲେଣି ବୃହସ୍ପତି। ତ ଏଠାରେ 20 ପ୍ଲସ୍ 29 ଇଜିକଲ୍ ଟୁ ଅଧିକ ହୋଇଯିବ। ଅନ୍ତର ଅଧିକ ହୋଇଯିବାରୁ ଏଠାରେ ବୃହସ୍ପତି ଅସ୍ତ ହେବେ ନାହିଁ। କିନ୍ତୁ ଏଠାରେ ଯଦି ବୃହସ୍ପତିଙ୍କର ଡିଗ୍ରୀ ଯଦି ଯଦି ଏଠାରେ ବୃହସ୍ପତିଙ୍କର ଡିଗ୍ରୀ ଯଦି 5 ହୋଇଥାଏ ଏବଂ ରବିଙ୍କର ଡିଗ୍ରୀ ଏଠାରେ ଯଦି 28 ହୋଇଥାଏ, ତ ଅନ୍ତର କେତେ ହେଲା? ଏଠାରେ ଆଉ 2 ଡିଗ୍ରୀ ପର୍ଯ୍ୟନ୍ତ ରହିବେ। 2 ଡିଗ୍ରୀ ପ୍ଲସ୍ ଏଠାରେ 5 ଡିଗ୍ରୀ, ଅର୍ଥାତ୍ 7 ଡିଗ୍ରୀ। ତ ଅନ୍ତର 11 ଡିଗ୍ରୀ ପର୍ଯ୍ୟନ୍ତ ସେ ଅସ୍ତ ହୁଅନ୍ତି। ତ ଏଠାରେ ଡିଗ୍ରୀ ହେବ 7 ଡିଗ୍ରୀ। ତ ଏଠାରେ ବୃହସ୍ପତି ଅସ୍ତ ହୋଇଯିବେ, କିନ୍ତୁ ଏହି ସିଚୁଏସନରେ ଅସ୍ତ ହେବେ ନାହିଁ। ଏବଂ ରାହୁ କେତୁ ସଦା ସର୍ବଦା ସେମାନେ କଦାପି ଅସ୍ତ ହୁଅନ୍ତି ନାହିଁ, କାହିଁକି ସେମାନେ ଛାୟା ଗ୍ରହ। ତ ଫ୍ରେଣ୍ଡସ୍, ଏହା ଥିଲା ଗ୍ରହମାନଙ୍କର ଅସ୍ତ ଅବସ୍ଥା। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କାରଣ ୟୁଟ୍ୟୁବରେ ଗୋଟିଏ ନିୟମ ଅଛି, ଭିଡ଼ିଓଟିରେ ଯେତିକି ଲାଇକ୍ ପଡ଼ିବ ସେତିକି ଅଧିକ ଲୋକଙ୍କ ପାଖକୁ ପହଞ୍ଚି ପାରିବ। ତ ଆପଣଙ୍କର ସହଯୋଗ ଦରକାର ଏଥିରେ, ଆପଣଙ୍କର ଗୋଟିଏ ଗୋଟିଏ ଅନୁଦାନ ଦରକାର ଏଥିରେ। ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ଯାହାଦ୍ୱାରା ଅନେକ ଲୋକଙ୍କ ପାଖକୁ ପହଞ୍ଚି ପାରିବ ଭିଡ଼ିଓଟି ଏବଂ ସେୟାର କରନ୍ତୁ, ନିଜର ଯେତିକି ହେଉଛି ସେୟାର କରନ୍ତୁ ତଥା କୌଣସି ଡାଉଟ୍ ରହୁଛି ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ତଥା ସବସ୍କ୍ରାଇବ୍ କରନ୍ତୁ ମୋ ସହ ଯୋଡ଼ି ରହିବା ପାଇଁ ଏବଂ ମୋର ଭିଡ଼ିଓଟିକୁ ପ୍ରଥମେ ପାଇବା ପାଇଁ ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଅଧିକ ଅନ୍ୟ କିଛି ତଥ୍ୟକୁ ନେଇ। ଧନ୍ୟବାଦ।